ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତ ଉପରେ ରହିଛି କପିଳାସ ଶିବ ମନ୍ଦିର। ଏହି ମନ୍ଦିର ଢେଙ୍କାନାଳ ସହରଠାରୁ ପ୍ରାୟ 26 କିଲୋମିଟର ଦୂରରେ ଅବସ୍ଥିତ। କପିଳାସକୁ ଓଡ଼ିଶାର କୈଳାସ ବୋଲି ମଧ୍ୟ କୁହାଯାଏ। ଏହା ସମୁଦ୍ର ପତନଠାରୁ 2150 ଫୁଟ ଉଚ୍ଚତାରେ ଅବସ୍ଥିତ। ଏଠାକୁ 1352ଟି ସିଡ଼ି କିମ୍ବା ଘାଟି ରାସ୍ତା ଦେଇ ପହଞ୍ଚି ହେବ। ଏଠାରେ ଭଗବାନ ଶିବ ଚନ୍ଦ୍ରଶେଖର ରୂପରେ ପୂଜା ପାଆନ୍ତି। ଏହାର ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 60 ଫୁଟ। 1246 ଖ୍ରୀଷ୍ଟାବ୍ଦରେ ପୂର୍ବ ଗଙ୍ଗ ବଂଶର ରାଜା ନରସିଂହ ଦେବଙ୍କ ଶାସନ କାଳରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ବାମ ପାର୍ଶ୍ୱରେ ପୟାମୃତ କୁଣ୍ଡ ଓ ଡାହାଣ ପାର୍ଶ୍ୱରେ ମାରିଚି କୁଣ୍ଡ ଅବସ୍ଥିତ। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରକୁ ଶିବଙ୍କର ଦ୍ୱିତୀୟ କୈଳାସ ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁସାରେ ମହର୍ଷି କପିଳ ଏହି ସ୍ଥାନରେ କଠୋର ତପସ୍ୟା କରିଥିଲେ। ସେଥିପାଇଁ ଏହି ସ୍ଥାନର ନାମ ହେଲା କପିଳାସ। ହର ହର ମହାଦେବ।